सब ठीक राति 3टा যাব 3टा সরলা পরে 3:30 4 সুদ্ধা অবকাশ নীতি হব অবকাশ নীতি বলে প্রায় লোক নথান্তে ভিতরে ମୁଁ କିନ୍ତୁ ଏକୁଟିଆ ବସିଥାଏ ସିଂହାସନ ଉପରେ ଜଗନ୍ନାଥଙ୍କର ଚୂଳ ବୁଡ଼ଉଥାଏ ବେଶ ସରିଲା ପରେ ଯାହା ପିନ୍ଧିବେ ତା ସବୁ ଗୁଡ଼ିଆ ଗୁଡ଼ି କରିଥାଉ ସେତିକିବେଳେ ଜଣେ ଆମର ସେବକ ଆସିଲା ଏଠିକି ମୁଣ୍ଡିଆ ମାରିବାକୁ ଏଠି ଏମିତି ମୁଣ୍ଡିଆ ମାରୁଛି ଠକ୍କିନା ପଡ଼ିଗଲା ସେ ପଡ଼ିଗଲା ଏଠି ସିନା ସିଏ ଠିଆ ହେଇଛି ତା ମୁଣ୍ଡ ରହିଲା ସେଠି ବାଡ଼ି ହେଇଗଲା ସେ ବାହାରକୁ ଗଲା ଦେଖିଲା ତାର ରକ୍ତ ବାହାରୁଛି କିନ୍ତୁ ଭିତରଟା କଳା ବ୍ଲଡ଼ଟା ବି କଳା ଜଣାପଡ଼ୁନି କିଛି ସେ ବହୁତ ଖୋଜା ନଡ଼ା ହେଲା କ'ଣ ରୋଷେଇ କଲା ମୋର ରକ୍ତ ବାହାରିଛି ମାସ ରକ୍ତ ବେଳେ ବଡ଼ ମାସ ନେବ ତେଣୁ ମାସ ନେବେ ଆଉ ଏମିତିରେ ଘଣ୍ଟେ ଗଲା ଭାଇ ଚର୍ଚ୍ଚାଟା କିଛି ସିଦ୍ଧାନ୍ତ ଦେଇପାରିଲାନି କିନ୍ତୁ କେଶବବାବୁ କହିଲା ଜଗନ୍ନାଥ କ'ଣ ଏମିତି ଗୋଟେ ଆମେ ଏମିତି ବସିଥିବୁ ଆପଣଙ୍କର କିଛି ଗୋଟେ ସିଦ୍ଧାନ୍ତ ଦେବନି ତୁମ ସାଥେ ମୋର ଭାବ ଭଲ ଭାବେ ଜଳୁଥା ଦୀପଟା ହେଲେ ଯୋଉଠି ବ୍ଲଡ୍ ପଡ଼ୁଛି ପଛପଟେ ଯୋଉ ବୁଲନ୍ତି ସେ ପଳେଇଲେ ମୁଁ ଯେତେ ଡାକ ପଇସା କେହି ଶୁଣିଦେଲି ମୁଁ ବଡ଼ ପାଟିକେ ଡାକ ପକେଇଲେ ବାହାର ଲୋକଙ୍କୁ ହେଇଛି କ'ଣ ହେଲାନି ଦେଖା ଯୋଉଠି ବ୍ଲଡ୍ ପଡ଼େ ସେଠି ଥୁଆଇଛି ଦୀପଟା ପଛପଟେ ଲୋକ ଯାଇଛି କେହି ପଛପଟେ ଖାଲି ଯେତେ ଖୋଜା ନଡ଼ା ହେଲା କୋଉଠି ଲୋକ ଅଛି କିଏ ଅଛି ଏମିତି ମୁଁ ମନା କେମିତି ପକାଇଥିଲା ସେ ଲୋକ କେହି ନାହାନ୍ତି ଆଉ ତା ସେ କୁଆଡ଼େ ଗଲେ ଦିଅ ଫେଟେ ସାଙ୍ଗେ ସାଙ୍ଗେ ସମାଧାନ ହେଇଗଲା କଥା ଘଣ୍ଟାକର କଥା ମିନିଟିକେ ସମାଧାନ ହେଇଗଲା ସବୁ ହାତ ଧୋଇ ହେଇ ଫେରେ ବଡ଼ ମାସ ସାମନେ ଏମିତି ବିଭିନ୍ନ ପ୍ରକାର ଅନୁଭୂତି ସ୍ୱୟଂ ଭଗବାନ ନିଜେ ଓହ୍ଲେଇ ପଡ଼ନ୍ତି ତଳକୁ